ଏ ବିକ୍ରି ହେଇଗଲାନି ଏଇଥର ଦୁଇଥର ବିକ୍ରି ନେଇ ଯାଉଛନ୍ତି ନା ଆସିକି ନେଲେ ରେଟ୍ କମ୍ ଦେଉଛନ୍ତି ଜାଲ ଆଣିକି ପକେଇ ପିଛଲା ମାଛ ଏଇଟା ବର୍ଷେ ହେଇଗଲାଣି ବୋଧେ ମାଛ ଏଇଟା ମିରକାଳିଟା ପକେଇଦେବା ହଁ ବା ଛୋଟ ନା ଆଉ ପକେଇଲେ ମିଳିବ ଛୋଟଟା ନା ଯଦି ନ ପଡ଼ିଲା ପଡ଼ିବ ମାଛ ଅଛି ମାନେ ପଡ଼ିବ ଏଇଟା ମାଛ ତର୍କି ଗଲେ ଛାଡ଼େ ନା ତର୍କି ଗଲେ ବହୁତ କଷ୍ଟ ହେବ ଲୁଚିଯିବେ ସବୁ ଧରିବା ଆହୁରି ପଟେ ପକିବା ଦୁଇ ପଟା 3-4 ପଟ ପକିବା ହଁ ବା ନହେଲେ ସେଟାକୁ ଯିବା ସେଇନା ଭାକୁଡ଼ିଆ ପଡ଼ିବ ଯଦି ପଡ଼ିଯିବ ଆର ଗୁଡ଼ିଆଟା ଆମ